नमस्कार जय जगन्नाथ मु आलोक दीर्घ दिन निरवता परे एबे पुनर्बार रत्नभंडार प्रसंग ताजा होउची आपण जानिथिबे माननीय हाईकोर्ट को निर्देश एवं राज्य सरकारंकर अनुमति पाइबा परे 17 जणिया प्राधिकृत सदस्य रत्नभंडार भितर को जाईथिले स्थिति जांच करबाकू एवं भितरे जहा जहा सब स्थिति परखिले ता सब रत्नभंडार रजिस्टर रे उल्लेख करले किंतु बड़ कथा होची वर्तमान जो आरटीआई सूचना अधिकार आईन बल जो तथ्य हस्तगत होई से तथ्य भिन्न मत आसुची देखो 1960 मसीह जिला ट्रेजरी रे चाबी नाई जिला ट्रेजरी प्रथमे कहिले पुणि थरे जिला ट्रेजरी कहिले 1970 मसीह टू जिला ट्रेजरी रे रत्नभंडार चाबी नाई ट्रेजरी रे कथा रे तालमेल रहउ नाई ए तमाम प्रसंग ऊपर हम आलोचना करबा आज हमर स्वतंत्र आलोचना रहउची रत्नभंडार कन्फ्यूजन आम सहित अच्छा अति जोड़ी होती आम सहित अच्छा वरिष्ठ सांबादिक जगन्नाथ बस्तिया आम सहित अच्छा दामोदर महासोर पूर्वतन परिचालन कमिटी सदस्य तथा वरिष्ठ सदायत सेवायत और आम सहित एक्सक्लूसिव भाव जोड़ी होती सूचना अधिकार कर्मी दिलीप बरल आपण समस्त स्वागत करुच्चे प्रथम जगन्नाथ बस्तिया आपठू आरंभ करा चाहिए हाईकोर्ट का निर्देश और राज्य सरकार का अनुमति पर 17 जन प्राधिकृत सदस्य जाते भितर जहाँ जहाँ स्थिति देखिले ताने गणमाध्यम आगे बयान कले और तत्कालीन मुख्य प्रशासक गणमाध्यम कहे रत्नभंडार स्थिति दुर्बल अच्छी तीन वर्ष रु ऊर्ध बीतीगला पछे रत्नभंडार वर्तमान सुधा मरामती हो नहीं रत्नभंडार छात कांथ सब ओदा रही रत्नभंडार जो तत्कालीन मुख्य प्रशासक कही बर्तमान कौन पर मरामती कम कर देखो मुझे स्पष्ट भाव कह चाहे श्री जगन्नाथ मंदिर हूँ कोटि कोटि लोकंर भावाग जड़ित आस्था विश्वास केन्द्र एवं श्री जगन्नाथ मंदिर रत्नभंडार श्री जगन्नाथ दैनन्दिन नीति संगाम भाव जड़ित आम जो रत्नभंडार विषय आलोचना करूचे प्रथम आम लोक जाना पड़ो रत्नभंडार कौन रत्नभंडार दुईट गोटे भीतर रत्नभंडार गोटे बाहर रत्नभंडार खाली रत्नभंडार बिवाद पूरा ठीक नुहे बाहर रत्नभंडार प्रत्येक दिन कराए सेठ गणा बाहर महाप्रभु बेस हूँ आमर बिवाद जो बिवाद आज देखाई भीतर रत्नभंडार को नहीं एवं जो भीतर रत्नभंडार आपत कहते खोल कथा चाबी हजार कथा भीतर रत्नभंडार 1926 मसीह जिते महाराज थे रामचंद्र देव खोली राज्य सरकार श्रीमंदिर परिचालन दायित्व नापर आउ तीन थर से खोली 1964 थर खोलाई लास्ट टाइम 1984 खोलाई 1984 पूरा इनभेट्री कर गोटे गणार तालिका कराई गोपबंधु प्रेस से तालिका से पुस्तक प्रकाश पाई क्षमा करें 1984 खोलाई 1978 खोल 1984 देखो आप 2018 रत्नभंडार खोल कथा माननीय हाईकोर्ट निर्देश कथा कहते श्री जगन्नाथ मंदिर आईन में स्पष्ट व्यवस्था रही जेहेतु परिचालन कमिटर कार्यकाल तीन वर्ष प्रति तीन वर्ष थे परिचालन कमिटी सभ्य परिवर्तन हमारे जगन्नाथ मंदिर आईन में स्पष्ट व्यवस्था रही तीन वर्ष तर भीतर रत्नभंडार बाहर रत्नभंडार खोल से रही गहणार तालिका जांच करते नुआ परिचालन कमिटी आसे तार से दायित्व ने जगन्नाथ मंदिर आईन व्यवस्था जगन्नाथ मंदिर आईन आगे गोटे व्यवस्था रही रत्नभंडार चाबी कोषागार रखा जिला कोषागार रखा आउ गोटे व्यवस्था रही चाबी तीन जन पाखे रखा एवं रत्नभंडार कथा जी आम कह रत्नभंडार सृष्टि कौटी जो रत्नभंडार नहीं आज अगणित जगन्नाथ प्रेमी उत्कंठार आशंकर अच्छा व्यतीत मर्माहटे जितेबाला कांची विजय पर गजपति महाराज हाथी उपर घोड़ा उपर महण मण रत्न खचित सुना रूपा विभिन्न अलंकार आणले से जगन्नाथ को दान कले निजे गजपति महाराज घोषणा कले मु जगन्नाथ रही नहीं अवस्था टी अटक चाहिए आपको सब बड़ कथ हूँ रत्नभंडार चाबी हजार को लेकिन जो मझे हाई ड्रामा चलता बर्तमान नियम कहते रत्नभंडार चाबी ट्रेजेरी रहा कथा ट्रेजेरी तथ्य कहते 1960 मसीह पर 1970 मसीह पर रत्नभंडार चाबी ट्रेजेरी ना कि जिलापा तत्कालीन कहे रेकर्ड रूम रु महाप्रभु मत स्वप्नदास दे आम रेकर्ड रूम चाबी पाइल रेकर्ड रूम तथ्य कहती 1960 मसीह पर रेकर्ड रूम असली कि नकली चाबी ना जदि चाबी ना एने खोल को कमी जाऊते यही असमाहित प्रश्न अनेक भक्त मन में उकमार स्वाभाविक कथा शुणु शेष थर जो रत्नभंडार खोल जावापर से चाबी की श्रीमंदिर प्रशासन जिला कोषागार जमा कर दीर्घ एथर स्पष्ट हो दीर्घ वर्ष धरी श्रीमंदिर प्रशासन बेआईन भाव निज पाखे रत्नभंडार चाबी रखी एवं 2018 जदि पाखे चाबी नाला तेल मुख्य प्रशासन नेतृत्व में 17 जणिया दल रत्नभंडार खोल गले कमी जो दिन मान्यवर उच्च न्यायालय निर्देश देते रत्नभंडार खोल जा तार स्थिति जांच करा
ସେହିଦିନ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିଦେବା କଥା ଯେ ଚାବି ଆମ ପାଖରେ ନାହିଁ, ଆମେ ଖୋଲିପାରିବୁ ନାହିଁ। ଯଦି ଚାବି ମନ୍ଦିର ପ୍ରଶାସନ ଦେଖିନଥିଲେ ତାହେଲେ ଗୋଟେ ଡ୍ରାମାବାଜି କରି ଷୋଳଦଣିଆ ସତରଣିଆ କମିଟି କରି ଯାଞ୍ଚ କରିବାକୁ ଯାଇ अधिकार आईन बल तथ्य आणुचार गोटे पटे कह गला उठी चाबी ना एवं जो दिन जाते खोलने को अर्थात 2018 अप्रैल 4 तारीख में तार गोटे दिन पूर्व ट्रेजरी जिलापाल चाबी माने देइथिला गोटे रिपोर्ट देइथिला जे 1970 मसिया पर ठारु चाबी नहीं। तत्कालीन जिलापाल मुख्य प्रशासक को सांगे सांगे अवगत करैले चिठी माध्यम रे 1970 मसिया रु चाबी नहीं। जदि 1970 मसिया रु चाबी नहीं एवं ट्रेजरी तथ्य अनुसार 1960 मसिया रु चाबी नहीं ताले माने जाउथिले काही कि आज्ञा देखंतु हमर भितर रत्न भंडार खोलिया पई राज्य सरकार अनुमति देवा परे श्रीमंदिर मुख्य प्रशासक एक चिठी लिखी थे जिलापाल और जिलापाल से चिठी को आधार करी ट्रेजरी अधिकारी चिठी चिठी लिखी थे जार चिठी नंबर हूँ 588/C डेटेड 3/4/2018 से चिठी को आधार करी आमर ट्रेजरी अधिकारी 4 तारिख दिन 1970 मसीह चाबी नथिबा नै अवगत करथिले एवं से चिठी को मुख्य प्रशासक को अवगति निमंते जिलापाल जणाइथिले। एठी प्रश्न उठुछि जदि चाबी माने नथिबा जानिथिले ए चाबी नथिया कथाटा ए दुई जण अधिकारी भितर रहिगला ना समस्त आंको बाद जो 15 जण एक्स्ट्रा पाधिक सदस्य थिले तांको जणि जायथिला सिजले बस एही प्रश्न रा अपन उत्तर देबे कि चाबी हजिबा कथा एवं 1970 मसिया रु चाबी नथिबा कथा जो ट्रेजरी कहिला मुख्य प्रशासक एवं जिलापालन भितर से कथाटा सीमित रहिला ना प्राधिकृत सदस्य जो मान जायथिले से माने जानिथिले नाही। देखंतु मोर मत एटा समग्र विश्व रा कोटि कोटि जगन्नाथ प्रेमी भक्त रा भावाबेग सह प्रशासन खेळुची स्पष्ट प्रमाण होची जे जदि चाबी नथिला तले माने खोलिया को गले किंतु बिना चाबी रे एवं जो जिला कोषागार अधिकारी जिलापाल रिपोर्ट देले जे 1960 मसिया पर 1970 मसिया पर चाबी फेरी ना तार अर्थ जो दुई थर रत्नमंडार खोल जा 64 आ 84 रे तार रत्नमंडार चाबी मंदिर प्रशासन हजाई कि निज पाखे रखी जिला कोषागार को देना बेआईन भाव एवं ता पूर्व जिते भीत रत्नमंडार थर मरामती कराइला बहु वर्ष पूर्वे किसी दिन पर रत्नमंडार समस्त रत्न अलंकार जिला रेकर्ड रूम को स्थानांतर करते गोटे चाबी दिखाला एवं 1954 मसीह जगन्नाथ मंदिर आईन आसला कितु गजपति महाराज सुप्रीमकोर्ट हारे 1960 राज्य सरकार जगन्नाथ मंदिर भितर पशिले तेणु प्रथम देखा जाऊ गजपति महाराज 1960 मसीहा पर रत्न भंडार चाबी मंदिर प्रशासन को हस्तांतर करी हस्तांतर करना तेरे कौ चाबी बल तीन थर भर रत्न भंडार मंदिर प्रशासन खोजिकी गणार तालिका करता एवं जदि तालिका 70 मसीहा पर ट्रेजरी को फेरी ना तो 84 मसीहा पर आप कौन 76 मसीह गहना तालिका कौ चाबी बल कराला केमी खोलगला से चाबी कुआड़े गला चाबी क्या दायित्व रही है प्रश्न उकी मारूची जिलापाल कहले नकली चाबी बाहर दादर मसीह आप पचारे चाहिए जदि नकली चाबी बाहर जिलापाल कहवा अनुजाई रेकर्ड रूम नकली चाबी बाहर लाइन रेकर्ड रूम रथ्य कौन नकली चाबी कि असली चाबी ना बर्तमान जिलापाल परवर्त समय चाबी डिपोजिट कले 2018 से ही नकली चाबी को ट्रेजेरी बर्तमान से ही चाबी खोला गले असुविधा कौन हाँ मनगढ़ सब ये कहानी जहाँ कहले अस्त बाबू से टोटाली चाबी हजिंट नचे मंदिर मंदिर प्रशासन कौन ये अच्छी निज पाखे रखिंट ये 2018 जो है टोटाली जहाँ कहले गोटे विश्व को पूरा भ्रांत धारणा दवा कथा जहाँ कि आज यहाँ गोटे छोट कथा नहीं बड़ कथा लोक सन्देह आम मन में भी सेवायत जाति मन में भी सृष्टि हो प्रकृत तर कौन अच्छी अच्छी कि ना जो कथाटा बर्तमान आम उठू विश्व उठू प्रकृति रत्न भंडार जो प्रत्येक दिन जो ये भितर जो ये रत्न भंडार जहाँ लिस्ट होता अच्छी कि ना ता जना पड़ से जिते बड़े 2018 जो चाबी मिलवा कथ जिलापाल कहले जदि से ही चाबी खोला जाता रत्न भंडार जना पड़ता से ही चाबी खोल खोल से चाबी खोल से चाबी नुह से चाबी जो है आज मत से कहीं तीन वर्ष आपर देखो तीन वर्ष गोटे साधारण कथा रत्न भंडार इश्यू तो सी हूँ अलग मरामती पुड़ पड़ो रिपोर्ट आसला आज मत चारिपट आप बर्तमान यज्ञ होम हो दुनिया कोटी टा मान ये खर्च हो रत्न भंडार आज मत या पारे निश्चित निश्चित कौन हो
ଭିତରେ ଯଦି ଆପଣଙ୍କର ଆପଣ ସେବାୟତ ହିସାବରେ କଣ ହୁଦୁଦ କରୁଛନ୍ତି, ଆପଣଙ୍କର ସ୍ଥିତି କଣ ଅଛି? ବିଲକୁଲ ସନ୍ଦେହ ଆମେ ସମସ୍ତେ ନିଆଉଛୁ, ଯେମିତି ବାହାର ବାହାର ପବ୍ଲିକ ମାନେ ଯେମିତି ସନ୍ଦେହରେ ଅଛନ୍ତି, ଆମେ ବି ସେମିତି ଅଛୁ ସନ୍ଦେହରେ, କାରଣ ଆମେ ତା ଉପରେ ପହଞ୍ଚିବାର ଅଧିକାର ନାହିଁ। ସ୍ୱର କାଇଁ ବନ୍ଦ ରହିଲା? ଦାମଦର ମାସକୁ ସ୍ୱର କଣ ମାନେ କଣ କରିବୁ ଯେ ପୁରୀ ସହରବାସୀ ପୁରୀ ଯୋଉମାନେ ଖାଲି ଜଗନ୍ନାଥଙ୍କ ସେବାୟତଙ୍କର ନୁହଁ, ପୁରୀ ପୁରୀରେ ଯୋଉମାନେ ବାସ କରୁଛନ୍ତି ସେ ଆଜି ନୁହଁ ଶହ ଶହ ବର୍ଷ ହେଲା କମ୍ ବାସ କରୁଛନ୍ତି, ସେମାନେ ବି କଣ ସ୍ୱର ଉଠିବା କଥା? ଆମେ ଯୋଉଠି ସ୍ୱର ଉଠିବା କଥା ସେଠୁ ସେବାୟତଙ୍କ ସ୍ୱର କଣ ଉଠିବ? ସେବାୟତଙ୍କ ତ ଆର୍ଥିକ ମାନଦଣ୍ଡ ବିଲକୁଲ କଣ ଡାଉନ, ତାଙ୍କର ତ ଆଜିକି ଦୀର୍ଘ 70 ବର୍ଷ ଭିତରେ କୌଣସି ତାଙ୍କର ଗୋଟେ ମାନେ କୌଣସି ପ୍ରକାର ଯାହା ସେ ଏଗ୍ରିମେଣ୍ଟ ମାନେ କରିଦେଲେ ଆର୍ଥିକ ତୁ ନେଇ ସ୍ୱାର୍ଥଠୁ ନେଇକିରି ଆପଣଙ୍କର ଗୃହଠୁ ନେଇକିରି କିଛି ନାହିଁ, ସେ ବିକମ ନେଇକି କଣ ଚଳେଇବେ? ସେ ସ୍ୱର କଣ ଉଠିବେ? ଆଉ ଯୋଉମାନେ ରହିଲେ ହାଇ ଲେବୁଲ ତାପରେ ଯୋଉମାନଙ୍କର କିଛି ମାନେ ଇଏ ଅଛି ଭିତ ଅଛି, ସେମାନେ କଣ ପ୍ରସାର ସଂସାର ମାନେ ମୋ ସାଙ୍ଗରେ ସେଇଭଳିଆ ଲୋକ ରହିଲେ ତ ମୁଁ ଇଏବି ସତ୍ୟ ପଛରେ ମାନେ କେହି ନାହାନ୍ତି, ବସ୍ତି ହବା ଭଳିଆ ଲୋକ ରହିଲେ ମାନେ ଇଏ ବୋଲିବି। ମୁଁ ତ କହୁଛି, ମୁଁ ନିଜେ କହୁଛି, ମୁଁ ନିଜେ ଲଜିତ ଯେ ଛତିଶା ନିଯୋଗ ଭିତରେ ଯୋଉ ଯୋଉ ପ୍ରମୁଖ ଅନୁଷ୍ଠାନ ଅଛି ସେମାନଙ୍କ ଭିତରୁ ସମସ୍ତେ ହାତ ବାରି ଚିଆଇଛନ୍ତି। ମୁଁ କହିବାର ପ୍ରଶାସନରୁ ଯୋଉମାନେ ସେକ୍ରେଟେରୀ ବୈଠକ ଅଛନ୍ତି ସେମାନେ ଆଜି ପ୍ରଶାସନର ହାତ ପରେ, ଜିଲ୍ଲାପାଳଙ୍କର ମାନେ ହାତ ପରେ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ମାନେ ଉଠିବା ପାଇଁକା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଗଲା ସାଧାରଣ ଲୋକଙ୍କ ପଇସା। ରଘୁବୀର ଦାସ କମିଶନ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଲେ କିନ୍ତୁ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ, କଣ ଆପଣଙ୍କୁ ଲାଗୁଛି ରିପୋର୍ଟକୁ କାହିଁକି ଚାପି ରଖିଛନ୍ତି ଶୀତଳ ଭଣ୍ଡାର? ନାହିଁ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଯେହେତୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସହ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଜଡ଼ିତ ଏବଂ ଜଗନ୍ନାଥ ମନ୍ଦିର ଆଇନରେ ସ୍ପଷ୍ଟ ବ୍ୟବସ୍ଥା ରହିଛି, ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ମନ୍ଦିର ପ୍ରଶାସନ 3 ବର୍ଷ ରତ୍ନ ଭଣ୍ଡାର ଖୋଲିପାରିବ, ଥରେ ତୁରନ୍ତ ଶ୍ରୀମନ୍ଦିର ଭିତରେ ରତ୍ନ ଭଣ୍ଡାର ଖୋଲାଯାଉ। ତାର ସ୍ଥିତି କ'ଣ ଅଛି? ଛାତ କାନ୍ଥ ମେଜିଆ ଯେଉଁ ଆପଣ କହୁଛନ୍ତି ଗାଲିଚାରେ ପାଣି ଜମୁଛି, ଯାଞ୍ଚ କରାଯାଉ, ପ୍ରକୃତରେ ସେଠି ରତ୍ନ ଅଳଙ୍କାର ମହାପ୍ରଭୁଙ୍କ ଅଛି ନା ନାହିଁ ଅନୁଧ୍ୟାନ କରାଯିବା ଉଚିତ, ଏବଂ ରତ୍ନ ଭଣ୍ଡାର ବାହାରେ ଏବେ ମଧ୍ୟ ବହୁ ପରିମାଣର ପ୍ରତ୍ୟେକ ଦିନ ଭକ୍ତମାନେ ହୁଣ୍ଡରେ ଯେଉଁ ସୁନାରୂପା ଦାନ କରୁଛନ୍ତି, ମହାପ୍ରଭୁଙ୍କ ନିଜସ୍ୱ ରତ୍ନ ଭଣ୍ଡାର ଥିଲାବେଳେ ବେଆଇନ ଭାବରେ ରତ୍ନ ଭଣ୍ଡାର ବାହାରେ ଗଚ୍ଛିତ ରଖା ହେଉଛି ସୁନା, ଯାହା ଆତ୍ମସାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦାନ ସୁନା ସବୁ ତ ରତ୍ନ ଭଣ୍ଡାର ରହିବା କଥା ନିୟମ କହୁଛି। ନିଶ୍ଚିତ ଭାବରେ, ଯେହେତୁ ସେତେବେଳେ ଗଜପତି ମହାରାଜା 2-2 ରତ୍ନ ଭଣ୍ଡାର 7 କୋଠରୀ ଭୂତଳ କୋଠରୀ ଜଗନ୍ନାଥ ମନ୍ଦିର ଭିତରେ କରିଛନ୍ତି ସବୁଠାରୁ ସୁରକ୍ଷିତ, ତାହେଲେ ପ୍ରତ୍ୟେକ ଦିନ ହୁଣ୍ଡିରେ ଏବଂ ଲୋକମାନେ ମନ୍ଦିର ପ୍ରଶାସନ ଯେଉଁ ସୁନାରୂପା ଦାନ କରୁଛନ୍ତି ତାକୁ ରତ୍ନ ଭଣ୍ଡାର ରଖା ନଯାଏ କାହିଁକି ବ୍ୟାଙ୍କ ରଖା ହେଉଛି? ମନ୍ଦିର ପ୍ରଶାସନ ଆର୍ବା ଭିତରେ କାହିଁକି ରଖା? ନିଶ୍ଚିତ ଏଇଟା ହିଁ ସବୁଠୁ ବଡ କଥା, ଯେଉଁ ଦାନ ସୁନା ଆସୁଛି ତାହା ରତ୍ନ ଭଣ୍ଡାର ରଖାଯିବ କଥା। ଦୀର୍ଘ ଆପଣ ଦୟାକରି ଆମର ସମସ୍ତ ଜନସାଧାରଣ ମାନଙ୍କୁ ଅବଗତ କରିବେ କି ରତ୍ନ ଭଣ୍ଡାର ରେଜିଷ୍ଟରରେ ରତ୍ନ ଭଣ୍ଡାର ସ୍ଥିତି ଦୁର୍ବଳ ନେଇ କଣ କଣ ଉଲ୍ଲେଖ କରାଯାଇଥିଲା? ଆଜ୍ଞା ଦେଖନ୍ତୁ, ରତ୍ନ ଭଣ୍ଡାର ରେଜିଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ଥିଲା କାନ୍ଥ ଓଦାଳିଆ ରହୁଥିଲା ଏବଂ ରତ୍ନ ଭଣ୍ଡାର କାନ୍ଥ ତଳଠାରୁ ଉପର ପର୍ଯ୍ୟନ୍ତ ଅନେକ ଫାଟ ସୃଷ୍ଟି ହୋଇଛି ଏବଂ ରତ୍ନ ଭଣ୍ଡାର ଛାତର ସିମେଣ୍ଟ ଖସି ରଡ଼ ଦେଖାଗଲାଣି ଏବଂ ତାଙ୍କର ସେଥିରେ ସେମାନେ 7 ଜଣିଆ କମିଟି ସ୍ପଷ୍ଟ ଦସ୍ତଖତ କରିଥିଲେ ଯେ ଏହାର ମରାମତି ଏବଂ ସଂରକ୍ଷଣ ଜରୁରୀ ଏବଂ ସେହି ବର୍ଷ 2018 ରଥଯାତ୍ରା ପୂର୍ବରୁ ନଚେତ ମନସୁନ ବର୍ଷା ସମୟରେ ଏଟାକୁ ଅନ୍ୟ କିଛି ଟେଷ୍ଟ କରିବା ପାଇଁକା ଜଷ୍ଟ ଲାଗି ରିବାଉଣ୍ଡ ଟେଷ୍ଟ ମଶ୍ଚର ଟେଷ୍ଟ ଏମିତି କେତେଟା ଟେଷ୍ଟ କରାଯିବା ପାଇଁ ଏମାନେ ମଧ୍ୟ ଅନୁମୋଦନ କରିଥିଲେ, କିନ୍ତୁ ଯାହାକି 3 ବର୍ଷ ପୁରିଗଲାଣି ଆଜି ପର୍ଯ୍ୟନ୍ତ କୌଣସି ଟେଷ୍ଟ ହେଲାନି କି ଫର୍ଦର ଆଉ କିଛି ରତ୍ନମଣ୍ଡଳ ଖୋଲିବା ପାଇଁ ପଦକ୍ଷେପ ନେଇନାହାନ୍ତି। ଆପଣ ଯେଉଁ ଆର୍ଟି ରିପୋର୍ଟ ମଗେଇଲେ କଥାରେ ତ ତାଳମେଳ ରହୁନି। ଆଜ୍ଞା, ସରକାର କହୁଛନ୍ତି ଆମେ ସ୍ୱଚ୍ଛ, ବର୍ତ୍ତମାନ ସରକାର ସ୍ୱଚ୍ଛତାର ପ୍ରମାଣ ଦେବା କେତେ ଆବଶ୍ୟକ ରହିଛି, କାରଣ ରତ୍ନ ଭଣ୍ଡାର ପ୍ରସଙ୍ଗ ହେଉଛି କେବଳ ପୁରୀର ନୁହଁ, ରତ୍ନ ଭଣ୍ଡାର ପ୍ରସଙ୍ଗ ହେଉଛି ସାରା ବିଶ୍ୱବାସୀଙ୍କର। ବର୍ତ୍ତମାନ ସରକାର କେତେ ଶୀଘ୍ର ସ୍ପଷ୍ଟୀକରଣ ଦେବା ଆବଶ୍ୟକ? ଏତେ ସବୁ ପ୍ରଶ୍ନ, ଏତେ ସବୁ ଆନ୍ଦୋଳନ, ଏତେ ଜନସାଧାରଣ ମାନଙ୍କର ସନ୍ଦେହ ହେଲା ପରେ ବି ସରକାର ସ୍ପଷ୍ଟୀକରଣ ନଦେବା ଦିଲ୍ଲୀପ ବରାଳ କଣ ପ୍ରମାଣ କରୁଛି? ସରକାର ସ୍ପଷ୍ଟୀକରଣ ନଦେବା ଗୋଟେ ପ୍ରମାଣ ହେଉଛି ଯେ ରତ୍ନ ଭଣ୍ଡାର ଅସୁରକ୍ଷିତ ଅଛି, ତା ଭିତରେ ଯେଉଁ ରତ୍ନ ଅଳଙ୍କାର ଅଛି ଅତୀତରେ ଥିଲା
ବର୍ତ୍ତମାନ ତାହା ସୁରକ୍ଷିତ ନଥିବା ଭକ୍ତଙ୍କ ମଧ୍ୟରେ ସନ୍ଦେହ ଅଛି। ସରକାର ଡରୁଛନ୍ତି ଯଦି ଆମେ ବର୍ତ୍ତମାନ ଏବେ ମରାମତି ପାଇଁ ପଦକ୍ଷେପ ନେବୁ, ଏଏସ୍ଆଇକି ହସ୍ତାନ୍ତର କରିବୁ, ତାହେଲେ ଏଏସ୍ଆଇ ମଧ୍ୟ ରିପୋର୍ଟ ଆଗରୁ ଅତୀତରେ ରିପୋର୍ଟ କରିଛି ଯେ ମୋତେ କାମ ଖାଲି ଗୃହ ହସ୍ତାନ୍ତର କରାଯାଉ। ଖାଲି ଗୃହ ହସ୍ତାନ୍ତର କରାଗଲେ ରତ୍ନଭଣ୍ଡାରରେ ଥିବା ଯେଉଁ ସିନ୍ଦୁକ ଆଲମିରା ଯେଉଁ ରତ୍ନଳଙ୍କାର ତାକୁ ଗଣତି କରି ବାହାରକୁ କାଢ଼ିବାକୁ ପଡ଼ିବ, ଆଉ ଏଏସ୍ଆଇ ଖାଲି ଗୃହ ହସ୍ତାନ୍ତର କରିବାକୁ ପଡ଼ିବ। ଆଉ ଖାଲି ଗୃହ ହସ୍ତାନ୍ତର ପୂର୍ବରୁ ଯେଉଁ ରତ୍ନଳଙ୍କାର ସ୍ଥାନାନ୍ତର ତାକୁ ଗଣତି କରି ଲିଷ୍ଟ କରାଯିବ। ଲିଷ୍ଟ ସମୟରେ ଯଦି ରତ୍ନଳଙ୍କାର ସଟେଜ ଥିବା ଜଣାପଡ଼ିବ ତାହେଲେ ସରକାର ଭାଙ୍ଗିଯିବ। ସରକାର ଏହାକୁ ଡରିକି ବର୍ତ୍ତମାନ ତାକୁ କିଛି ପଦକ୍ଷେପ ନେଉନାହାନ୍ତି। ନାଇଁ ଦେଖନ୍ତୁ, କେବଳ ଏ ସାଇ ରିପୋର୍ଟ ନୁହଁ, ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ଭଣ୍ଡାର ବେକାପ ସିଏ ମଧ୍ୟ ମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି ଦୀର୍ଘ ଦିନ ତଳୁ ଯେ ଭିତର ବାହାର ରତ୍ନଭଣ୍ଡାର ଜରୁରୀ ମରାମତି ଆବଶ୍ୟକ ରହିଛି। ତେଣୁ ଏଠି ରାଜ୍ୟ ସରକାରଙ୍କର ଦାୟିତ୍ୱ କର୍ତ୍ତବ୍ୟ, ଯେହେତୁ ଜଗନ୍ନାଥ ମନ୍ଦିର ପୁରୀ ଗଜପତିରୁ ନେଇକି ରାଜ୍ୟ ସରକାର ପରିଚାଳନା ଦାୟିତ୍ୱ ନେଇଛନ୍ତି, ରତ୍ନଭଣ୍ଡାର କିପରି ସୁରକ୍ଷିତ ରହିବ, ରତ୍ନ ଅଳଙ୍କାର କିପରି ସୁରକ୍ଷିତ ରହିବ, ଏ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଏଠି ମୁଁ ଆଶ୍ଚର୍ଯ୍ୟ ହେଉଛି ଗଜପତି ମହାରାଜ ଜଗତପୁର ଶଙ୍କରାଚାର୍ଯ୍ୟ ମଧ୍ୟ କାହିଁକି ନିରବ ରହୁଛନ୍ତି, କାରଣ ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭା। ଗଜପତି ମହାରାଜ ତ କ୍ଷୋଭ ପ୍ରକାଶ କଲେ, ଗଜପତି ମହାରାଜ ତ ବିଭିନ୍ନ ଗଣମାଧ୍ୟମରେ କହିଲେ ନିହାତି ଭାବରେ ରତ୍ନଭଣ୍ଡାର ମରାମତି କରିବା ଆବଶ୍ୟକ। ନାଇଁ, ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ କାହିଁ ପରିଚାଳନା କମିଟିରେ ଏକଥା ଉଠୁନି, ପରିଚାଳନା କମିଟିରେ ଯେଉଁ ସେବାୟତ ସଭ୍ୟ ବନ୍ଧୁମାନେ ଅଛନ୍ତି ସେମାନେ କାହିଁକି ନିରବ ରହିଛନ୍ତି। ଶ୍ରୀମନ୍ଦିର ବଜେଟରେ ମଧ୍ୟ ରତ୍ନଭଣ୍ଡାର ମରାମତି ପାଇଁ ଆଜ୍ଞା ଟଙ୍କାଟେ ନାହିଁ। ନାଇଁ ଦେଖନ୍ତୁ, ରତ୍ନଭଣ୍ଡାର ହେଉଛି ଗୋଟେ ଅଙ୍ଗ ଜଗନ୍ନାଥ ମନ୍ଦିରର, ଅର୍ଥ ବରାଦ ନଥିଲେ ମଧ୍ୟ ଜରୁରୀ ମରାମତି ଯେକୌଣସି ପ୍ରକାର କରାଯାଇପାରିବ। ମହାପ୍ରଭୁଙ୍କର କୋଟି କୋଟି ଟଙ୍କାର ହୀରାଲୀଳା ଖଚିତ ରତ୍ନ ସେଠି ମହଜୁଦ ରହିଛି। ତେଣୁ ଏଠି ରାଜ୍ୟ ସରକାରଙ୍କ ଦାୟିତ୍ୱ, ଯେହେତୁ ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱରେ ସରକାର ଅଛନ୍ତି, ତେଣୁ ତାକୁ ତୁରନ୍ତ ଖୋଲାଯାଉ, ରତ୍ନ ଅଳଙ୍କାର ଯାଞ୍ଚ କରାଯାଉ, ଅନୁଧ୍ୟାନ କରାଯାଉ ଏବଂ ଜରୁରୀ ମରାମତି କରାଯାଉ। ରାଜ୍ୟ ସରକାର ଉତ୍ତରଦାୟିତ୍ୱ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେ କେଉଁ ଅଧିକାରୀଙ୍କ ଅବହେଳାରୁ ରତ୍ନଭଣ୍ଡାର ଚାବି 30 ବର୍ଷ ଧରି ମିଳୁନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଉ। ଓଡ଼ିଶା ଲୋକଙ୍କର 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି, ଯେହେତୁ ଆମରି ଟିକସ ପଇସାରେ ବିଚାର ବିଭାଗ ତଦନ୍ତ କମିଶନ ବସିଥିଲେ, ଜାଣିବାର ଅଧିକାର ଅଛି ଯେ ତଦନ୍ତ କମିଶନ କେଉଁ ନିର୍ଯାସରେ ପହଞ୍ଚିଛନ୍ତି, କ'ଣ ସୁପାରିଶ କରିଛନ୍ତି, କାହା ଅବହେଳାରୁ ରତ୍ନଭଣ୍ଡାର ଚାବି ହଜିଛି ନା ହଜେଇ ଦିଆଯାଇଛି ନା ଲୁଚେ ରଖାଯାଇଛି। ରାଜ୍ୟ ସରକାର ଯଥାଶୀଘ୍ର ଆକୁ ସ୍ପଷ୍ଟ କରିବା ଦରକାର, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ସହ କୋଟି କୋଟି ଲୋକଙ୍କ ଧାର୍ମିକ ଭାବାବେଗ ଆସ୍ଥା ବିଶ୍ୱାସ ଜଡ଼ିତ ଅଛି। ନିହାତି ଭାବରେ କୋଟି କୋଟି ବାବା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ମହାପ୍ରଭୁ ରତ୍ନଭଣ୍ଡାର ଜଡ଼ିତ। ଦାନ୍ତମାସର ରତ୍ନଭଣ୍ଡାର ମରାମତି ଜରୁରୀକାଳୀନ ଭିତରେ କେତେ ଶୀଘ୍ର ହେବା ଆବଶ୍ୟକ, କାରଣ ଏଏସ୍ଆଇ କହିଦେଇଛି, ରତ୍ନଭଣ୍ଡାର ରେଜିଷ୍ଟର କହିଛି ସବୁ ବିପଦ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଯଦି ଖୋଲାଯାଏ, ଯେଉଁ ନକଲି ଚାବିଟି ମିଳିଥିଲା ସେଇ ଚାବିରେ ଯଦି ରତ୍ନଭଣ୍ଡାର ଖୋଲାଯାଏ ତାହେଲେ ତ ସବୁ ଧରା ପଡ଼ିଯିବ ବୋଲି ସରକାର ଖୋଲୁନାହାନ୍ତି ବୋଲି ଆପଣ ଭାବୁଛନ୍ତି କି? ଯଦି 3 ବର୍ଷ ହେଇଗଲା, ଯଦି ସେଇ ଡିକ୍ଲେୟାର କଲେ ଯେ ଇଏ ଚାବି ଅଛି ନକଲି ହବ ଇଏ ହଉ, ତୁରନ୍ତ ହବ ମାନେ ଇଏ କଥା, ତାହେଲେ 3 ବର୍ଷ ଭିତରେ ଆଜି 3 ବର୍ଷ ପୂର୍ବରୁ ଯୋଉ ରିପୋର୍ଟ ଆପଣଙ୍କର କଣ ଯାଇଥିଲା, ଯୋଉ ଓଦା କାନ୍ଦ ଅଛି ସେ କଣ, ତା ଭିତରେ 3 ବର୍ଷ ଭିତରେ କଣ ହବନି, 6 ମାସ ଭିତରେ କଣ ହେଇଥିବ? ସାର୍ କହିଲେ ମ୍ୟାନେଜିଂ କମିଟିରେ ଯୋଉ ସେବାୟତ ମାନେ ଅଛନ୍ତି, ରଜା ଅଛନ୍ତି, ଛତିଶ ନିଯୋଗରେ ପ୍ରତ୍ୟେକ ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ସ୍ୱର ଉଠିବା କଥା, କମସେ କମ ସେମାନେ ସ୍ୱର ଉଠିବା କଥା। ନକଲ ଚବି ହେଲା ତାକୁ କୌଣସି ଯେକୌଣସି ଉପାୟରେ ତାକୁ ଇଏ ଖୋଲନ୍ତୁ, ତାପରେ ଆପଣ କଣ କଣ ଯାଞ୍ଚ କରନ୍ତୁ, ଇଆର କଣ ଦାୟୀ କିଏ ପନିସମେଣ୍ଟ, ତାପରେ ଆପଣ କଣ ଦିଅନ୍ତୁ, ଆଗରେ ଆପଣ ଖୋଲନ୍ତୁ, ଆଗ ତ ମାନେ ଇଅନ୍ତୁ ଖୋଲନ୍ତୁ, ଖୋଲିବା ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଦିଅନ୍ତୁ, ଟାଇମ ଦିଅନ୍ତୁ। ଆଉ ଏ ଚାରିପଟେ ଆପଣଙ୍କର ଫୁଲ କରି ଇଏ କରି ଯଜ୍ଞ କରୁଛନ୍ତି, ଏତେ ବହୁତ ପଇସା ଇଆଦରେ ଖର୍ଚ୍ଚ, କେତେ ପଇସା ମାନେ ଖର୍ଚ୍ଚ ହେଲେ ହବ? ରତ୍ନ ଭଣ୍ଡାର ବର୍ତ୍ତମାନ ଏଇନେ ମରାମତି ହଉ କି ଯାଞ୍ଚ ହଉ, ଇଏ କେତେ ପଇସା ମାନେ ଇଏ ହବ? ଚାବି ରେକର୍ଡ ରୁମ୍ରେ ଅଛି ବୋଲି, ରେକର୍ଡ ରୁମ୍ କହିଲା ଚାବି ମୋ ପାଖରେ ନାହିଁ, ଅସଲି କିମ୍ବା ନକଲି ଚାବି।
ଏହା ଚାବିକୁ ନୁହେଁ ଯେଉଁ ଜିଲ୍ଲାପାଳ 2018 ଜୁନ 13 ତାରିଖରେ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇଲେ ଯେ ଏକ ନକଲି ଚାବି ପାଇଲେ ଏବଂ ସେହି ଚାବିକୁ ନେଇକି ଜିଲ୍ଲା କୋଷାଗାରରେ ମଧ୍ୟ ଦାଖଲ କରିଥିବା ମଧ୍ୟ ସେତେବେଳେ କହିଲେ। ଏଠି ପ୍ରଶ୍ନ ଉଠୁଛି, ରେକର୍ଡ ରୁମ୍ର ତ ଚାବି ଜିଲ୍ଲା ରେକର୍ଡ ରୁମ୍କୁ ନକଲି କିମ୍ବା ଅସଲି ଚାବି କେବେ ଜମା ହେଇନି। ମୁଁ ଯାହା ତଥ୍ୟ ମାଗିଥିଲି ତଥ୍ୟ ସେମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଆମର ଅସଲି କିମ୍ବା ନକଲି ଚାବି ଜମା ହେଇଥିବାର ତଥ୍ୟ ଆମ ପାଖରେ ଉପଲବ୍ଧ ନାହିଁ। ତଥ୍ୟ ଯଦି ଜମା ହେଇନି, ତଥ୍ୟ ଯଦି ଜମା ହେଇନି ଚାବି, ତାହେଲେ ଇଏ ନକଲି ଚାବି ପାଇଲେ କେଉଁଠୁ? ଏଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ ଅଛି। ଇଏ ଯେଉଁ ଚାବି ପାଇବାଟା ସମ୍ପୂର୍ଣ୍ଣ ମିଛ ଥିଲା। ସରକାରଙ୍କୁ ବଞ୍ଚାଇବା, ନିଜ ପଦବୀକୁ ବଞ୍ଚାଇବା ପାଇଁ ଗୋଟେ ମିଛ କହିକି ମାନେ ବର୍ତ୍ତି ଯାଇଥିଲେ। ଦେଖନ୍ତୁ, ଯେହେତୁ ରତ୍ନଭଣ୍ଡାରର ଗୋଟିଏ ଚାବି ଜିଲ୍ଲା ରେକର୍ଡ ରୁମ୍ ମିଳିଛି, ଆଉ ଚାବି ମିଳିନାହିଁ। ଆପଣ ସେହି ଚାବି ରତ୍ନଭଣ୍ଡାର ମନ୍ଦିର ପ୍ରଶାସନ ଖୋଲୁ। ଆପଣ ଅସଲି ନକଲି ଭିତରୁ ନ ଯାଇ ଯେଉଁ ଚାବି ମିଳିଛି, ଶ୍ରୀମନ୍ଦିର ପ୍ରଶାସନର କାମ ହେଉଛି ଯେ ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ସେ ଯେଉଁ ପରିଚାଳନା କମିଟି ମନ୍ଦିର ପରିଚାଳନା ଦାୟିତ୍ୱର ଦୈନନ୍ଦିନ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱର ଯେଉଁ ରାଜ୍ୟ ସରକାର ମନ୍ଦିର ପରିଚାଳନା ନେଇଛନ୍ତି, ଯେଉଁ ଚାବି ଜିଲ୍ଲାପାଳ ହସ୍ତାନ୍ତର କରିଛନ୍ତି, ସେହି ଚାବି ରତ୍ନଭଣ୍ଡାର ଖୋଲିବାର କୌଣସି ଅସୁବିଧା ନାହିଁ। ଯେକୌଣସି ଚାବି ହେଉ, ଅସଲି ନକଲି ଭକ୍ତ ଜାଣନ୍ତ ନାହିଁ। ଭକ୍ତ ଜାଣିବାକୁ ଚାହୁଁଛନ୍ତି ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ଏବଂ ଆଜି ଦିନରେ ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ବର୍ତ୍ତମାନ ଖୋଲାଯାଉ ନାହିଁ ସେହି ଚାବିରେ? ନାହିଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ ଜଗନ୍ନାଥ ମନ୍ଦିର ଆଇନରେ ସ୍ପଷ୍ଟ ବ୍ୟବସ୍ଥା ଅଛି। ମୁଁ କହିଲି ଆପଣଙ୍କୁ, ପ୍ରତି 3 ବର୍ଷ ଥର ରତ୍ନଭଣ୍ଡାର ଖୋଲାଯିବ, ଭିତର ବାହାର ରତ୍ନଭଣ୍ଡାର 2 ଏବଂ ଅଳଙ୍କାର ଗଣତି କରାଯିବ। ନୂଆ ପରିଚାଳନା କମିଟି ତାର ଦାୟିତ୍ୱ ନେବେ ଯେତେବେଳେ ନୂଆ କମିଟି ଆସିବ। କିନ୍ତୁ 30 ବର୍ଷ ହେଲା ଖୋଲାଗଲା ନାହିଁ। ନାଇଁ, କାହିଁକି ଖୋଲାଗଲା ନାହିଁ? ତାର ଅର୍ଥ, ସେ ଜଗନ୍ନାଥ ମନ୍ଦିର ଆଇନରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ପରିଚାଳନା କମିଟି କିମ୍ବା ରାଜ୍ୟ ସରକାର ଯଥାମତ କାର୍ଯ୍ୟକାରୀ କରୁନାହାନ୍ତି, ଅବହେଳା କରୁଛନ୍ତି। ମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅବମାନନା କରେ, କାରଣ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏମାନେ ଯାଇଥିଲେ। ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଭିତର ରତ୍ନଭଣ୍ଡାର ଖୋଲିକି ତାର ସ୍ଥିତି ଯାଞ୍ଚ କରିବା ପାଇଁ। ମୁଁ ପୁଣି ଆଉ ଥରେ କହୁଛି ଯେ ଭକ୍ତଙ୍କ ଭାବାବେଗ ସହ ରାଜ୍ୟ ସରକାର ମନ୍ଦିର ପ୍ରଶାସନ ଖେଳୁଛନ୍ତି। ରତ୍ନଭଣ୍ଡାର ନଖୋଲିକି ମାନ୍ୟବର ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଏବଂ ଜଗନ୍ନାଥ ମନ୍ଦିରରେ ଆଇନରେ ବ୍ୟବସ୍ଥା ଥିବା ସତ୍ତ୍ୱେ, ତେଣୁ ମୋର ମତ, ଯେଉଁ ଚାବି ଜିଲ୍ଲାପାଳ ହସ୍ତାନ୍ତର କରିଛନ୍ତି ଜିଲ୍ଲା କୋଷାଗାରକୁ, ସେ ନକଲି କି ଅସଲି ଯାହା ବି ହେଉ, ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ସ୍ଥିତି ଯାଞ୍ଚ କରାଯାଉ ଏବଂ ରତ୍ନ ଅଳଙ୍କାର ସୁରକ୍ଷା ପ୍ରତି ସରକାର ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ଉଚିତ। ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ କର୍ତ୍ତବ୍ୟ। ନିହାତି ଭାବରେ ସରକାର ଏଥିପାଇଁ ଉତ୍ତରଦାୟୀ, କାରଣ ସରକାରଙ୍କ ଅଧୀନକୁ ଶ୍ରୀମନ୍ଦିର ଯାଇଛି ଏବଂ କେବେ ସରକାର ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ କରିବେ ତାହା ତ ବଡ଼ କଥା, କିନ୍ତୁ ପ୍ରଶ୍ନ ଉଠୁଛି ରତ୍ନଭଣ୍ଡାର ମରାମତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶ୍ରୀଯୁକ୍ତ ମହାଶୟ, ରତ୍ନଭଣ୍ଡାର ମରାମତି ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ମୋର ମନରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ 4.5 କୋଟି ଓଡ଼ିଆ ତଥା ବିଶ୍ୱବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କୁ ସେବା କରିବାକୁ ଯେଉଁ ସେବାୟତମାନେ ଯାଉଛନ୍ତି, ସେମାନେ ରତ୍ନଭଣ୍ଡାରକୁ ନେଇକି କ'ଣ ପାଇଁ ସ୍ୱରକୁ ଶାଣିତ କରୁନାହାନ୍ତି, ପରିଚାଳନା କମିଟିରେ କ'ଣ ପାଇଁ କଥା ପଡ଼ୁନି? ଏବଂ ସବୁଠୁ ବଡ଼ କଥା ହେଉଛି ଆଇନ ମନ୍ତ୍ରୀଙ୍କୁ ଯେତେବେଳେ ଆମେ ପଚାରୁଛୁ ରତ୍ନଭଣ୍ଡାର ବିଷୟରେ, ସେ ପ୍ରସଙ୍ଗକୁ ଏଡ଼େଇ ଦେଉଛନ୍ତି। ମୁଁ ସଫା କଥା ଆପଣଙ୍କୁ ଇଏ କହିବି, ଦେଖନ୍ତୁ, ବହୁତ ସେବାୟତ ହେଲେ ସେବାୟତଙ୍କ ଭିତରୁ ଗୋଟେ 10% କି 5% ହେବେ ଯେଉଁମାନେ କି ଶାସକ ଦଳ ଶାସନ ସାଙ୍ଗରେ ପ୍ରଶାସନ ସାଙ୍ଗରେ ମିଳିତ ଭାବରେ ଇଏ କରୁଛନ୍ତି, ଆଉ ଅନ୍ୟମାନେ ସେବା ଛଡ଼ା ଆଉ ସେମାନେ କିଛି ଶୁଣନ୍ତୁନି, ସେ ସେବା ଛଡ଼ା ସେମାନେ ଆଉ କିଛି କ'ଣ ଇଏ ଜାଣନ୍ତିନି। ଯେଉଁମାନେ 5% ରହିଲେ ସେମାନେ କାନ୍ଧକୁ କାନ୍ଧ କ'ଣ ମିଳି ପ୍ରଶାସନ ହଉ ନହେଲେ ଓଡ଼ିଶା ସରକାର ହଉ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଉଠୁଛନ୍ତି। ସେମାନେ ଆସିକିରି ଟିଭି ସାମ୍ନାରେ ଭଦ୍ରଲୋକ କ'ଣ ହଉଛନ୍ତି ସେମାନେ ଉଠୁନାହାନ୍ତି। ଯେଉଁମାନେ କାଲି ଯାଇଥିଲେ, କାଲି ଡିବେଟକୁ ଆପଣଙ୍କର ଡିବେଟ ହଉଥିଲା, ଜନମତ ହଉଥିଲା, ସେମାନେ ସରକାରଙ୍କୁ କ'ଣ କହୁନାହାନ୍ତି? ସେମାନେ ଗୋଟେ ଗୋଟେ ଅନୁଷ୍ଠାନରେ ସବୁ ସେକ୍ରେଟେରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ମାନେ ଉଠୁନାହାନ୍ତି। ଛତିଶା ନିଜର ମହାନାୟକ ମଧ୍ୟ ଉଠୁନାହାନ୍ତି। ସେଇ କଥା ତ ମୁଁ ଇମାନେ କହୁଛି, ମୁଷ୍ଟିମୟ ଯୋଉ ସେବାୟତ ଅଛନ୍ତି, ଯୋଉମାନଙ୍କର ଦବଦବା ଅଛି, ଯୋଉମାନଙ୍କର ସ୍ଥିତି ଭଲ ଅଛି, ସେମାନେ ଉଠିବା କଥା। ସେବାୟତଙ୍କ ସରକାରଙ୍କ ଚାପରେ ଚେପା ସେବାୟତ ମାନେ ସବୁ ସେବାୟତ ନୁହଁ, ସବୁ ସେବାୟତ ମାନେ ଏତେ ନିମ୍ନ ସ୍ତରରେ ଅଛନ୍ତି, ସେବା ଛଡ଼ା ସେ ଆଉ କିଛି ନାହାନ୍ତିନି। ଯାହା ଦାନ ପୁଣ୍ୟ ଯାହା ପାଇଲେ ତାଙ୍କ ପରିବାର ମାନେ କଲେ, ଯୋଉମାନେ ସେବାୟତଙ୍କ ଭିତରେ ସବୁ ସଫେଦ ହାତୀ ଅଛନ୍ତି ସେମାନେ ହେଲେ ଏହାର ହଉଛି ମୁଖ୍ୟ। ଆଜି ମନ୍ଦିରର ଯୋଉ ସ୍ୱର ଉଠୁନି ପ୍ରତ୍ୟେକ ମାନେ ଇଏ ନେଇକି ଇସୁ ନେଇକିରି ସେମାନେ କ'ଣ ମୁଖ୍ୟ? ଆପଣ ଦେଖିବେ ଆଜି ଇଏ ନବୀନ ପଟ୍ଟନାୟକ ଆସିବେ 24 ଦିନ, ସେଇମାନେ ସବୁ ହାତୀ ମାନେ ସବୁ ବସିବେ। ଦିଲୀପ ମ୍ୟାଡମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି,
ସରକାର କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି? ସବୁରି ମହଲରେ ତୀବ୍ର ଆନ୍ଦୋଳନ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତେ ଆନ୍ଦୋଳନ କଲେ, ସାଧାରଣ ସଂଗଠନ, ସାମାଜିକ ସଂଗଠନ ପୁରୀରେ ଯେଉଁ ଅଛନ୍ତି ସେମାନେ ବି ଆନ୍ଦୋଳନ କଲେ, ରାଜରାସ୍ତାକୁ ଆସିଲେ, ସବୁ କିଛି ଆନ୍ଦୋଳନ ହେଲା ପରେ ବି, ସବୁ କିଛି ପ୍ରମାଣ ଆସିବା ପରେ ବି ଆର୍ଟିଆଇ ତଥ୍ୟରେ ତାଳମେଳ ରହୁନି। ତତ୍କାଳୀନ ପ୍ରଶାସକମାନଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ଆର୍ଟିଆଇ ରିପୋର୍ଟର ତଥ୍ୟ ଅନୁସାରେ କୌଣସି ତାଳମେଳ ରହୁନି। ଅବହେଳା କେଉଁଠି ରହୁଛି, ଲାକୁନା କେଉଁଠି ରହୁଛି, କ'ଣ ପାଇଁ ଖୋଲା ଯାଉନି ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି? ଆଜ୍ଞା ନିଶ୍ଚୟ, ମୋ ମନରେ ଖାଲି ପ୍ରଶ୍ନ ଉଠୁନି, ଓଡ଼ିଶାବାସୀ ସାରା ବିଶ୍ୱର ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ନାହିଁ, ଯେଉଁଥିପାଇଁ କି ସରକାର ମଧ୍ୟ ଭିତରିଆ ଜାଣିଛନ୍ତି ଯେଉଁ କାଳେ ଖୋଲିଲେ ରତ୍ନ ଅଳଙ୍କାର ଗଣତି କରିବାକୁ ପଡ଼ିବ, ଗଣତି କଲେ ସର୍ଟେଜ ହେବ, ସର୍ଟେଜ ହେଲେ ବର୍ତ୍ତମାନ ସରକାର ଭାଙ୍ଗିଯିବ, ରତ୍ନ ଅଳଙ୍କାର ଗଲାକୁ ପଡ଼େ, ତେଣୁ ସରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଅତୀତରେ ଅନେକ ଥର ଭିତର ରତ୍ନଭଣ୍ଡାର ଖୋଲା ହୋଇଛି, ଯଥା 1967 ମସିହାରେ ଖୋଲା ହୋଇଛି, 1969 ମସିହାରେ ଖୋଲା ହୋଇଛି, 1972 ଖୋଲା ହୋଇଛି, 1974 ଖୋଲା ହୋଇଛି, 1978 ଖୋଲା ହୋଇଛି, 1982 ଖୋଲା ହୋଇଛି, 1985 ଖୋଲା ହୋଇଛି। ତେବେ ବର୍ତ୍ତମାନ ଗୋଟେ ସ୍ଥାୟୀ ସରକାର 22 ବର୍ଷର ସରକାର ଭିତରେ ଏ ଥରୁଟେ କାହିଁକି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବାକୁ ଇଚ୍ଛା କରୁନାହାନ୍ତି? ଆର ରହସ୍ୟ କ'ଣ? ରହସ୍ୟ ମାନେ ଜାଣିଛନ୍ତି କିଛି ନା କିଛି ଗୋଟେ ଭୁଲ ବଟକା ହୋଇଛି, ଯେଉଁଥିପାଇଁ ମାନେ ଭୟ କରୁଛନ୍ତି। ନାଇଁ ଦେଖନ୍ତୁ, ଆପଣ ବରିଷ୍ଠ ସେବାୟତ ମହାସ୍ୱରୂପ ଯେଉଁ ପ୍ରଶ୍ନ କରୁଥିଲେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ସେବାୟତ ଗୋଷ୍ଠୀ କିମ୍ବା ସେବକଙ୍କର ନୁହନ୍ତି, କିମ୍ବା ପୁରୀ ଓଡ଼ିଶା ଭାରତର ନୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ କୋଟି କୋଟି ଭକ୍ତ ସମଗ୍ର ବିଶ୍ୱରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ କୌଣସି ଦଳ ଭିତରେ, ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ଆଜି ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥଙ୍କ ସ୍ୱାର୍ଥ ପାଇଁ, ରତ୍ନଭଣ୍ଡାର ପାଇଁ ଲୋକ ଉଠୁନା ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି? ଯେତିକି ସ୍ୱର ଉଠୁଛି ଯେ ବହୁତ କମ୍। ଯଦି ଓଡ଼ିଶାର 4.5 କୋଟି ଲୋକ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିବେ, ସରକାର ବାଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ, ମରାମତି କରିବା ପାଇଁ, ଯଦି ରତ୍ନଭଣ୍ଡାର ଖୋଲିବା ଦାବି ଦେଶର ବିଶ୍ୱର ବିଭିନ୍ନ ସ୍ଥାନରେ ଉଠିବ, ସରକାର ବାଧ୍ୟ ହେବେ ତାଙ୍କର ନିରବତା ଭଙ୍ଗ ରତ୍ନଭଣ୍ଡାର ଖୋଲିବା ପାଇଁ। ନିଶ୍ଚିତ ଭାବରେ ଯୋଉ ଯୋଉ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲିବା କ'ଣ ଆମ ଓଡ଼ିଆ ପାଇଁ, ଆମ ଭକ୍ତଙ୍କ ପାଇଁ ଗୋଟେ ଜଗନ୍ନାଥ ପାଇଁ ଗୋଟେ ଇସୁ ନୁହଁ, ଗୋଟେ ପ୍ରସଙ୍ଗ ନୁହେଁ। ମୋର ମତ ୟାଠାରୁ ବଳି ବଡ଼ ପ୍ରସଙ୍ଗ ଆଜି ଦିନରେ କିଛି ନାହିଁ ଓଡ଼ିଶାବାସୀଙ୍କ ପାଖରେ। ତେଣୁ ଅନ୍ୟ ରାଜନୈତିକ ଦଳମାନେ ଯେଉଁମାନେ ଅଛନ୍ତି, ଯଦି ବିଜେଡ଼ି ସରକାର କଲୁନି, ବିଜେପି କ'ଣ କରୁଛି, କଂଗ୍ରେସ କ'ଣ କରୁଛି, ବାମପନ୍ଥୀ କ'ଣ କରୁଛନ୍ତି, ଆପ୍ କ'ଣ କରୁଛନ୍ତି, ଓଡ଼ିଶାର 4.5 କୋଟି ନିରବ କାହିଁକି? ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବାର ଆବଶ୍ୟକ ରହିଛି। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କୋଟି କୋଟି ଲୋକଙ୍କର, ସମଗ୍ର ଜଗତର, ସମଗ୍ର ବିଶ୍ୱର ତ୍ରାଣକର୍ତ୍ତା। ଆଜି ଯଦି ମହାପ୍ରଭୁଙ୍କ ମନ୍ଦିର ସଙ୍କଟରେ ଅଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ସଙ୍କଟରେ ଅଛି, ଭକ୍ତ ହିସାବରେ ଆମର ଅଧିକାର ଅଛି, ଆମେ ସ୍ୱର ଉତ୍ତୋଳନ ଓଡ଼ିଶାରେ 4.5 କୋଟିର ସ୍ୱର ଉତ୍ତୋଳନ କରିବା ଦରକାର। ସମଗ୍ର ବିଶ୍ୱରୁ, ଭାରତର ବିଭିନ୍ନ କୋଣ ଅନୁକୂଳରୁ ଯଦି ଦାବି କରାଯାଏ, ଓଡ଼ିଶା ସରକାର ବାଧ୍ୟ ହେବେ ନିରବତା ଭଙ୍ଗ ରତ୍ନଭଣ୍ଡାର ଖୋଲିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ଭକ୍ତମାନଙ୍କୁ, କେବଳ ଆମେ ସେବକଙ୍କୁ ଦାୟୀ କରିପାରିବା ନାହିଁ, ପରିଚାଳନା କମିଟି ଯଦି ନିରବ ରହିଲା, ତାହେଲେ ମହାପ୍ରଭୁ ରତ୍ନଭଣ୍ଡାର ପାଇଁ ଆମକୁ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି, ଦାବି ଉପସ୍ଥାପନ କରିବାର ବେଳ, ଏଇଟା ହେଉଛି ପ୍ରକୃଷ୍ଟ ବେଳ, ଯଥାର୍ଥ ବେଳ, ଏବଂ ସମଗ୍ର ବିରୋଧୀ ଦଳ ଏଥିପାଇଁ ରାଜରାସ୍ତା ଗୋଲାନ୍ତୁ, ତାହେଲେ ଦେଖିବେ ରାଜ୍ୟ ସରକାର ବାଧ୍ୟ ହୋଇକି ରତ୍ନଭଣ୍ଡାର ଖୋଲିବେ, ରତ୍ନଭଣ୍ଡାର ଯାଞ୍ଚ କରାଯିବ ଏବଂ ମରାମତି କରାଯିବ। ଦାନ୍ଦର ମହୋତ୍ସବ ବର୍ତ୍ତମାନ ନବୀନ ପଟ୍ଟନାୟକ କହୁଛନ୍ତି ମହାପ୍ରଭୁଙ୍କର ଜଣେ ପରମ ଭକ୍ତ, ଯେତେବେଳେ ଏଇ ବାଟରେ ମହାପ୍ରଭୁଙ୍କର ପୋଷ୍ଟର ଦେଖନ୍ତି, ନବୀନ ପଟ୍ଟନାୟକ ନତମସ୍ତକ କୁହନ୍ତି, ଯାହା ତାଙ୍କର ଅଧିକାରୀମାନେ କହନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ଆନ୍ତରିକତା ଦେଖାଉନାହାନ୍ତି। ନିଶ୍ଚିତ, ମାନେ ପ୍ରଭୁଙ୍କର ସମସ୍ତେ ଜଗତ ସାରା, ବିଶ୍ୱ ସାରା ପ୍ରଭୁଙ୍କୁ ଦେଖିଲେ ନତମସ୍ତକ କୁହନ୍ତି, ନବୀନ ପଟ୍ଟନାୟକ କୁହନ୍ତି। ନବୀନ ପଟ୍ଟନାୟକ କ'ଣ ତାଙ୍କର ନିଜର ନିଜସ୍ୱ କିଛି ଇଏ ନାହିଁ, ମତ ନାହିଁ। ନବୀନ ପଟ୍ଟନାୟକ ଯାହା କାନରେ ମାନେ କୁହାଯାଏ ପ୍ରଶାସନ ବାବଦରେ, ବର୍ତ୍ତମାନ ଏଇନେ ଯୋଉ ଶୁଣନ୍ତୁ, ନବୀନ ପଟ୍ଟନାୟକ କଥା ମାନେ ଉଠେଇଲେ, ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କର କ'ଣ ସବୁ ହାତ ସବୁ କଟା ଯାଇଛି, 5 ଜଣ ଯାହା କହିବେ ସେଇଆ, ଯେଉଁମାନେ ଅଣ ଓଡ଼ିଆ ରହିଲେ ସେ କ'ଣ ଜଗନ୍ନାଥଙ୍କ ସେ କ'ଣ ଇଏ ଜାଣନ୍ତି? ଆମର ନୀତି ଗତି, ଆମର କ'ଣ ଏଠି ଗୁରୁମାନା ମାଧ୍ୟମ କ'ଣ ଏକାନ୍ତ କ'ଣ ଭଲ କ'ଣ କ'ଣ ଜାଣନ୍ତି? ସେମାନେ ଅନ୍ୟ ମନ୍ଦିର ଢାଞ୍ଚାରେ ଏକୁ ପକେଇବାକୁ ଚାହୁଁଛନ୍ତି, ଯୋଉଠିକି ଥରେ ହେଉଛି ଆଳିତ, ଦ୍ୱିତୀୟ ଆଳିତ ହୁଏ, ଥରେ ହେଉଛି ମାନେ ଭୋଗ ହୁଏ, ଏଠି 6 ଥର କମି ହୁଏ ଭୋଗ ହୁଏ, 6 ଥର ମାନେ ଆଳିତ ହୁଏ, 6 ଥର ମାନେ କୋଉ ନୀତି ତାଙ୍କୁ ଇଏ ଜଣା? ଅଣ ଓଡ଼ିଆ ଯଦି ଆଜି ମନ୍ଦିରକୁ ଶାସନ କରିବ, ତାର ଅବସ୍ଥା ଏହା ମୁଁ କହିବା କଥା, ଯାହା ବସିଆ ବାବୁ କହିଲେ, ଏଇ ବିଶ୍ୱର ମାନେ ଇଏ ଠାକୁର, କିନ୍ତୁ ଆଗ ଆମେ ଯିଏ ନିକଟ ଯେମିତି ପଡ଼ୋଶା ଘରଟା, ପଡ଼ୋଶା ଘର ଆଜି ଗୋଟେ କ'ଣ ହେଇଗଲେ, ହଠାତ୍ ନ ଇଏ ପୁରୀ ସହରବାସୀ ଆଙ୍କର ସମ୍ପୂର୍ଣ୍ଣ ମନ୍ଦିରଟା ଇଏ ପୁରୀ ସହରବାସୀ ଓକିଲ
ଓକିଲ ସଂଘ ହୁଅନ୍ତୁ ବୁଦ୍ଧିଜୀବୀ ହୁଅନ୍ତୁ ସେ କାହିଁକି ଚୁପ୍ ଅଛି? ଏଇଟା ପୁରୀର ସମସ୍ୟା ନୁହଁ ନା ଆଜ୍ଞା, ଏଇ ତ ସାରା ବିଶ୍ୱର ସମସ୍ୟା। ବିଶ୍ୱର ହେଲେ ବର୍ତ୍ତମାନ ପାଖ ନିକଟସ୍ଥର କିଏ? ଆଜି ଯଦି ଆପଣଙ୍କର ଘରରେ କଣ ଗୋଟେ ଘଟଣା ମାନେ ଘଟିଯିବ, ପଡ଼ୋଶୀ ଘର ଆଗ ଦୁଆରେ ଆପଣଙ୍କ ପାଖକୁ ଆଗ ଆସିବେ। ସେଇଟା ସରକାର ତ ସେଇଟା ହୃଦବୋଧ କରିପାରୁନାହାନ୍ତି। ସରକାରଙ୍କୁ କିଏ ମାନେ ଇଏ ସେ ଅଣ ଓଡ଼ିଆ ପରା ସରକାର ଅନ୍ଧ। ତାହେଲେ ଦିଲ୍ଲୀପ ବାବୁ, ସରକାର ଯେତିକି ଉତ୍ତର ଦେଇ ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସେତିକି ଉତ୍ତର ଦେଇ ନିଶ୍ଚୟ, ଯେହେତୁ ସେମାନେ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ଦୁଇ ଜଣ ଯାକ ଶ୍ରୀମନ୍ଦିର ଚଳାଉଛନ୍ତି, ସେମାନେ ସୁପରିଚାଳନା ଏବଂ ରତ୍ନଭଣ୍ଡାରର ସ୍ଥିତି ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରିବା ନିହାତି ଦରକାର। ଆପଣଙ୍କ ମତ କ'ଣ ରହିଛି? ଶ୍ରୀମନ୍ଦିର ପ୍ରଶାସନ କ'ଣ ପାଇଁ ବର୍ତ୍ତମାନ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିବା ଆବଶ୍ୟକ ରହୁଛି ନା? ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ରାଜ୍ୟ ସରକାରଙ୍କ ଅଧୀନ ରହୁଛି, ସେଇଥିପାଇଁ ରତ୍ନଭଣ୍ଡାର ସ୍ଥିତି ଜଣାଇବାକୁ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅଧୀନରେ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଅଫିସର ମାନେ ଅଛନ୍ତି, ଯଦି ରାଜ୍ୟ ସରକାର ନ ଚାହିଁବେ ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲା ପ୍ରଶାସନ କିଛି କରିପାରିବେ ନାହିଁ। କାହିଁକି? ଯେହେତୁ ପରିଚାଳନା କମିଟିର ସଭ୍ୟମାନେ ନିରବ, ଗଜପତି ମହାରାଜ ନିରବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରସଙ୍ଗରେ ନିରବ, ଆଜି ଦିନରେ ମୋ ମତରେ ଏଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନାହିଁ ରତ୍ନଭଣ୍ଡାର ବ୍ୟତୀତ ଓଡ଼ିଶାବାସୀଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଜଗତଗୁରୁଙ୍କ ପାଖରେ, ଗଜପତିଙ୍କ ପାଖରେ। ନିଶ୍ଚିତ ଭାବେ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ବୋଧ ହୁଏ ଓଡ଼ିଶା ଇତିହାସରେ ଆଉ କିଛି ନଥିବ, କାରଣ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ସଦାବେଳେ ଚୁପ୍ ରହିଛନ୍ତି, ସବୁବେଳେ ମୌନବ୍ରତ ଆଚରଣ କରିଛନ୍ତି ତାଙ୍କର ଭାଷର। ଆଉ କଣ କରାଗଲେ, କେତେ ସ୍ୱର ଆଉ ଶାଢିତ କରାଗଲେ ରାଜ୍ୟ ସରକାର? ବହୁତ ମାନେ କମସେ କମ ଓଡ଼ିଶାବାସୀ ଯାହା ବସ୍ତାରେ କହିଲେ, ଓଡ଼ିଶାବାସୀ କ'ଣ ଯଦି କ'ଣ ବାହାରିବ ତାହେଲେ ଆହୁରି ଭଲ, ଯେ ପୁରୀବାସୀ ଯଦି କ'ଣ ବାହାରିବେ କ'ଣ ବୋଲି କ'ଣ ହେଇଯିବ? ମୁଖ୍ୟମନ୍ତ୍ରୀ ଯୋଉ ଆସିବେ 24 ତାରିଖ ଦିନ ଉତ୍ତର ମାଗିବେ ନିଶ୍ଚୟ। ଆରେ ମୁଁ କ'ଣ ମାଗିବି? ପୁରୀ ସହରବାସୀ କ'ଣ ମାଗିବେ? ପୁରୀ ସହର ମାନେ ଓକିଲବାସୀ ଓକିଲ ସଭାସୀ କ'ଣ ମାଗିବେ? ବୁଦ୍ଧିଜୀବୀ ମାନେ ଆମେ ସମସ୍ତେ ଏକଜୁଟ ହେଲେ ତାଙ୍କୁ ଇଏ ବା ମାଗିବା, ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିର ମାନେ ଇଏ ସାମୂହିକ କଥା, ଇଏ ସାମୂହିକ କଥା, ସେ ସାମୂହିକ ଭାବରେ ଆମେ ଠିଆ ହେବୁ ପଡ଼ିବୁ, ଆମେ ଘେର ପଡ଼ିକି ଆମେ ଇଏ ହବା ଠିଆ ହବା ବିଶ୍ୱବାସୀ ମାନେ ସନ୍ଦେହ ଘରେ ଅଛନ୍ତି, ଆମେ ବି ସେମିତି କଣ ସନ୍ଦେହ ଘରେ ଅଛୁ? ଭଣ୍ଡାର ନିକା ମାନେ ପ୍ରକୃତ ତଥ୍ୟ ଭଣ୍ଡାର ନିକାକୁ ମାନେ ଜଣାପଡିବା ପରେ ସରକାରଙ୍କ ନିରବତା ବାସ୍ତବରେ କଣ ପ୍ରମାଣ କରୁଛି? ନାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ମହାପ୍ରଭୁ ଜଗନ୍ନାଥ କେବଳ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି, ପୁରୀ ଭିତରେ ଓଡ଼ିଶା ଭିତରେ ସୀମିତ ନୁହନ୍ତି। ଯଦି ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରୁଛୁ, ରତ୍ନଭଣ୍ଡାର ଖୋଲୁନାହାନ୍ତି, ତାହେଲେ ଓଡ଼ିଶାବାସୀ ନିରବ କାହିଁକି? କୋଟିଟି ଭକ୍ତ ନିରବ କାହିଁକି? ବିଭିନ୍ନ ସଂଗଠନ ନିରବ କାହିଁକି? ଯଦି ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ପୁରୀ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନି, ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରୁନି, ତାହେଲେ ସହସମ୍ଭବ କଥା ଓଡ଼ିଶା ହାଇକୋର୍ଟରେ କରାଯାଉ, ଅଦାଲତ ମାନେ ମଧ୍ୟ କରାଯାଉ, ସରକାରଙ୍କୁ କୋର୍ଟକୁ ଆଇନର କାଠଗୁଡ଼ାକୁ ଟଣାଯାଉ, ତାର ବହୁତ ଆଇନଗତ ଦିଗ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ଦିଗ କିଏ ପରିପୂର୍ଣ୍ଣ କରିବ? ନିଶ୍ଚିତ ଭାବରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ମନ୍ଦିର ଭଲ ପାଆନ୍ତି, ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଆଦର୍ଶ ଭାବେ ଗ୍ରହଣ କରନ୍ତି, ବିଶ୍ୱନୀୟତା ଭାବେ ଗ୍ରହଣ କରନ୍ତି, ସେମାନେ କରିବେ। ଜଗନ୍ନାଥର କୋଟି ଭକ୍ତ ସମଗ୍ର ବିଶ୍ୱରେ ଅଛନ୍ତି, ସେମାନେ ନିରବ କାହିଁକି? ଦିଲ୍ଲୀ ବାବୁ, ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଚୋରି ହେବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଆମେ ଜାଣିନାହୁଁ ରତ୍ନଭଣ୍ଡାର ଭିତରେ ଚୋରି ହୋଇଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ପ୍ରାୟତଃ ଗାୟବ ହୋଇଯାଇଛି। ଯଦି ଗୋଟିଏ ସ୍ପଷ୍ଟୀକରଣ ସରକାର ଦିଅନ୍ତେ ତେବେ ଏଇଟା ଅନ୍ତ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି? ଯେହେତୁ ସରକାର ରତ୍ନଭଣ୍ଡାର ଚୋରି ଉପରେ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି, ଏ ଚୋରି ଘଟଣା ବର୍ତ୍ତମାନ ଭକ୍ତଙ୍କ ମନରେ ଦିନକୁ ଦିନ ଅଧିକରୁ ଅଧିକ ବର୍ତ୍ତମାନ ଘନୀଭୂତ ହେଉଛି। ଭକ୍ତମାନେ ଭାବୁଛନ୍ତି ଯେ କିଛି ଗୋଟେ ଘୋଟାଲା ହେଇଛି, ଯେଉଁଥିପାଇଁ ସରକାର ନିରବ ରହୁଛନ୍ତି, ମୁଁ ଖୋଲିବାକୁ ଇଚ୍ଛା କରୁନାହାନ୍ତି। ଏଥିପାଇଁ ନିଶ୍ଚୟ ବସ୍ତି ଅଭିଯୋଗ କଥା କହିଲେ ଆମର ଜନ ଆନ୍ଦୋଳନ ହେଲେ ସରକାର ନିଦ ଭାଙ୍ଗିବ। ସରକାରଙ୍କ ପତ୍ର ଆଜି ନବୀନ ବାବୁଙ୍କ କାନ୍ଧରେ ବୋଧେ କଥା ପଡ଼ିନି ଆଜି ବନ୍ଧ, ହୁଏତ ଅଧିକାରୀମାନେ ଆଜି ଜଣାଇ ନାହାନ୍ତି, ତେଣୁ ଜନ ଆନ୍ଦୋଳନ ଲୋକମାନେ କଲେ ହୁଏତ ନବୀନ ବାବୁ ନିଦ ଭାଙ୍ଗିପାରେ। ଯେତିକି ଜନ ଆନ୍ଦୋଳନ ହେଇଛି ସେଇ ସମୟରେ ଯେତେବେଳେ ଚାବି ହଜିବା କଥା ଉଠିଲା, ବସ୍ତି ବାବୁ ଆପଣଙ୍କର ମଧ୍ୟ ଖିଆଲ ଥିବ, ଯେତେବେଳେ ଚାବି ହଜିବା କଥା ଉଠିଲା ବିଭିନ୍ନ ସଂଗଠନ ଦିଲ୍ଲୀପ ବାବୁ ଆଗକୁ ଆସିଲେ, ରାଜରାସ୍ତାକୁ ଆସିଲେ, ସେବାୟତଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ସମସ୍ତେ ଷ୍ଟ୍ରାଇକ୍ କଲେ, ସମସ୍ତେ ଆନ୍ଦୋଳନ କଲେ, ସେ ସମୟରେ ଚାବି ହଜିବା ଘଟଣାକୁ ଲୋକଙ୍କ ମନରୁ ଶାନ୍ତ କରିବା ପାଇଁ ମାନେ ଇସ୍ୟୁଟାକୁ ଦବେଇବା ପାଇଁକା ଗୋଟେ କମିଶନ ବସି ଘୋଷଣା କରିଦେଲେ।
3 মাস ভিতরে রিপোর্ট দেওয়া কহিলে তারপরে আনিমাস এক্সটেনশন কলে 6 মাস মধ্যে সরকার কমিশন 324 পৃষ্ঠার রিপোর্ট দাখল কলে যে রিপোর্ট বর্তমান শীতল ভণ্ডার রখা যাই অনলি 3 বর্ষ না সে রিপোর্টের চাবি হজিবা কথা সত্য কি মিথ্যা চাবি কেউ জায়গার অছি কেউ অধিকারী অতি ব্যবহার করলে সে কথা হি রিপোর্ট সার্বজনীন হব চাবি কথা হি স্পষ্ট হয়ে যাব চাবি কথা বলে কি তো তাড়াবাড়া রহুনি ট্রেজারি কার্যালয় যে যে অবস্থা ট্রেজারি কার্যালয় তথ্য দুই প্রকার দৌছি 1960 পরঠন নাই 1970 পরঠন নাই ট্রেজারি কার্যালয় আগে কা চাপরে বর্তমান রহুচি না সব কথা বর্তমান ধীরে ধীরে মহাপ্রভু খুলি দৌছন্তি না আপনারা দেখুন তো জেলা ট্রেজারি রে জগন্নাথ মন্দিরের কিছু গুরুত্বপূর্ণ রথে গুরুত্বপূর্ণ অলঙ্কার গুরুত্বপূর্ণ কাগজাত এবং জিনিস রয়েছে এবং যেতবে ট্রেজারি কু চাবি মগা দিয়েছিল 18 রে ট্রেজারি অফিসর সে গুড়িক যাঞ্চ কলাপরে দিয়েছিলেন তাঁপা চাবি ফেরি না ফেরি নাই অর্থ পূর্বরু জেলা ট্রেজারিরে চাবি রত্নমুণ্ডা রহিতিলা এমানে রত্নমুণ্ডা খোলিবা পাই মন্দির প্রশাসন যেতবে চাবি আনিতিলা তাপরে চাবি ফেরি না তেণু সেই যে চাবি যেটা জেলাপালঙ্ক রেকর্ড গুড় বাহার সেটা সেই চাবি সেটা ডুপ্লিকেট কি অসলি না জেলা প্রশাসন আউ গোটিয়ে চাবি অছি মন্দির প্রশাসন পাখে তার বিস্তৃত তদন্ত হওয়ার আবশ্যকতা রয়েছে এবং এইটা স্পষ্ট হব যেতবে তদন্ত কমিশন রিপোর্টটা সরকার সার্বজনীন করবে এবং আপনার যে কে জগন্নাথ মন্দির রত্নমুণ্ডার বিপদ আজ জগন্নাথ মন্দির কেবল এবে বিপদ নু অতীতের জগন্নাথ মন্দির বহু আহ্বান সৃষ্টি হয়েছে বহু বিপদ হয়েছে কলাপাড় আক্রমণ করেছেন সেবক মানে পুরী সর আছে জীবন উৎসর্গ করেছেন জগন্নাথ পাতাড়ি করেছেন জগন্নাথ মন্দির সুরক্ষা দিয়েছেন তেমন আজ যে ভীত রত্নভণ্ডার আশঙ্কা স্থিতি আজ যে আশঙ্কা প্রকাশ পাইছে রাজ্য সরকার যদি তাঙ্কা কর্তব্য সম্পন্ন বিফল হচ্ছে রত্নভণ্ডার খোলু না এটি আমার ভক্ত মানুষ আহ্বান করবি যে আপনার নীরব বসন্তু না জগন্নাথ মহাপ্রভু আপনার স্বর উত্তোলন করতু রাজরাস্তা আসন্তু সব বিরোধী দল একাঠি হুম সব সংগঠন একাঠি হুম রাজ্য সরকার বাধ্য হবে তাকে নীরবতা ভঙ্গ করবে রত্নভণ্ডার খোলা যাব স্থিতি যাঞ্চ করা যাব নিশ্চিত ভাবে যদি জগন্নাথ মন্দির আইনের ব্যবস্থা থাকা সত্ত্বে প্রতি 3 বর্ষ তো রত্নভণ্ডার খোলা যাব মাননীয় উচ্চ ন্যায়ালয় স্পষ্ট নির্দেশ দেওয়া সত্ত্বে যদি রাজ্য সরকার রত্নভণ্ডার খোলু না লোকঙ্ সন্দেহ হওয়া স্বাভাবিক কথা আশঙ্কা হওয়া স্বাভাবিক কথা আজ মধ্যে কোটি কোটি ভক্ত দ্বন্দ্বরে রয়েছেন ব্যথিত হচ্ছেন যে রত্নভণ্ডার স্থিতি কোন নিশ্চয় সিবিআই তদন্ত আবশ্যক যেহেতু সরকার রত্নভণ্ডারকে নিয়ে নীরব রয়েছে এক তদন্ত কমিশন রিপোর্ট সার্বজনীন কলেনি 3 বর্ষ পুরিগলা তারপরে রত্নভণ্ডার রত্নভণ্ডার চোরি হয়ে অনেক গণমাধ্যমের খবর প্রকাশিত হচ্ছে প্রসারণ বি হচ্ছে সেটি সরকার সরকার কিংবা আইন মন্ত্রী মুখ্যমন্ত্রী কি মুখ্য প্রশাসক জেলাপাল কে স্পষ্টীকরণ দেওনা তেমন এমন যে নীরবতা অধিক হি বর্তমান ভক্ত মানুষ দ্বন্দ্ব সৃষ্টি করছে তেমন কিছু না কিছু গোটে ভিতরে গোটে কম গোটে হয়েছে যেহেতু সরকার নীরব রয়েছে তেমন সিবিআই তদন্ত হওয়া নিহতি আবশ্যক সিবিআই তদন্ত হলে প্রকৃত সত্যতা আসবে রাজ্য সরকার নির্দেশ দেবে না কিন্তু রাজ্য সরকার তো বর্তমান রত্নভণ্ডার খোলিবা প্রসঙ্গে এই টোটাল সপক্ষে ভবিষ্যতে যদি কোনো ভক্ত বা কোনোসি ব্যক্তি হাইকোর্ট কিংবা সুপ্রিমকোর্টে যাই কেস ফাইল করবে সিবিআই তদন্ত দায়ের শুনে দেওয়া পাই হয়তো ভবিষ্যতে হয়েপারে অনুরোধ করিবে তুরন্ত ইয়ার গোটে রাস্তা মানে দিয়ন্তু কাটন্তু অতিরিক্ত অতিরঞ্জিত মানে নিয়ন্ত্রণ করন্তু মহাপ্রভু তাহলে গোটিয়ে ভুল লুচিয়াকু অনেক গুড়ায় ভুল অনেক আসুছি ইয়া সৃষ্টি হচ্ছে অতি শীঘ্র একু সমাধানের বাট কাটন্তু বস্তে বাপ আপনার শেষ প্রতিক্রিয়া নেবি রাজ্য সরকারের নীরবতা তো অনেক কিছু প্রমাণ করুছি ভক্ত শ্রদ্ধাল মনের বেশ কিছু আন্দোলিত হচ্ছে কিন্তু এর অবসান কেবে দেখুন তো এই বিবাদর অবসান সেই দিন হব যেদিন রাজ্য সরকার নির্দেশ ক্রমে শ্রীমন্দির প্রশাসন ভিতরত্নভণ্ডার খোলবে তার স্থিতি যাঞ্চ করা যাব এবং রাজ্য সরকার নিজ স্বচ্ছতার প্রমাণ করিবা পাই নীরবতা ভাঙ্গন্তু তুরন্ত ভিতরত্নভণ্ডার খোলা যাব দিলীপ বাবু শেষ প্রশ্ন মোর আপনার রহব হেরিটেজ করিডোর নাঁরে 300 কোটি ঊর্ধ্ব টাকা খরচ করা যাব ভক্ত মানুষ পাই সুবিধা করা যাব পরিক্রমা মার্গ আসন্তা 24 তারিখের মুখ্যমন্ত্রী আসবে শিলান্যাস করবে শুভ উদ্ঘাটন করবে কিন্তু রত্নভণ্ডার প্রতি আন্তরিকতা নাই আজ্ঞা দেখুন আমার রত্নভণ্ডার হোক বা জগন্নাথ মন্দির হোক ইয়ে হল ঐতিহ্য ঐতিহ্য আগে সুরক্ষিত রহলে ঐতিহ্য করিডোর লোক দেখবে যদি ঐতিহ্য ভুষুড়ি পড়ব ইয়ে লোক কোণ এই যে শৌচাড়য় ক্লক রুম ধ্যান কেন্দ্র এই যে জুতা স্ট্যাণ্ড দেখে আসবে কি বা ফুল প্লাষ্টিক ফুল কোণ দেখে আসবে কি তেমন ঐতিহ্য কেমি সুরক্ষিত রহব রত্নভণ্ডার ভাবে আমার ঐতিহ্য কেমন মরামতি হব সংরক্ষণ হব সেই সরকার আগে গুরুত্ব দরকার সেই বজার ব্যবস্থা করা দরকার ইয়ে ঐতিহ্য করিডোর পছ আগে ঐতিহ্য সুরক্ষিত হওয়া দরকার
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମ ସହିତ ଯେଉଁ ଅତିଥିମାନେ ଥିଲେ ସେମାନଙ୍କୁ ସେ ଗୋଟିଏ ପ୍ରତିକ୍ରିୟା ରହୁଛି, ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ନିରବତା ଭଙ୍ଗ କରନ୍ତୁ, ଏବଂ ଯଦି ଐତିହ୍ୟ କରିଡର କରାଯାଉଛି ତେବେ ଐତିହ୍ୟ ଶ୍ରୀମନ୍ଦିର ହେଉଛି ଗୋଟେ ଐତିହ୍ୟ ସ୍ଥଳୀ, ରତ୍ନଭଣ୍ଡାର ହେଉଛି ଗୋଟେ ଐତିହ୍ୟ ଜାଗା, ରତ୍ନଭଣ୍ଡାରକୁ କ'ଣ ପାଇଁ ମରାମତି କରାଯାଉ ନାହିଁ, ରତ୍ନଭଣ୍ଡାରକୁ କ'ଣ ପାଇଁ ଯାଞ୍ଚ କରାଯାଉ ନାହିଁ, ଭିତରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ମହଣ ମହଣ ଯାହା ଅଛି ତାହା ସବୁ କ'ଣ ପାଇଁ ଯାଞ୍ଚ କରାଯାଉ ନାହିଁ, ଏବଂ ଯଦି ଯାଞ୍ଚ କରାନଯାଉଛି ତେବେ ନିଶ୍ଚିତ ଭାବରେ ଭକ୍ତ ସାଧାରଣମାନଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ ଉଠିବ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ପୁରୀ ଆସୁଛନ୍ତି, ଆସନ୍ତା 24 ତାରିଖରେ ଅନେକ ନେତା ମନ୍ତ୍ରୀ ବିଧାୟକ ମଧ୍ୟ ଆସିବେ, ରତ୍ନଭଣ୍ଡାର ମରାମତି ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାଜ୍ୟ ସରକାର କି ନିଷ୍ପତ୍ତି ନେବେ, ରାଜ୍ୟ ସରକାର କ'ଣ ଘୋଷଣା କରିବେ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ଆଲୋଚନାକୁ ଏଇଠି ସାରିବା, ନମସ୍କାର।